ଡେଲି କେତେ ଆଳୁ ସରୁଛୁ? କେତେ କିଲୋ? 15-20 କିଲୋ ଭିତରେ ଆଉ। 15-20 କିଲୋ ସରିଯାଉଛି। କଣ କଣ ମିଶେଇଲୁ ଏଠି? ଏଠି ନୁହଁ, ଜିରା ଗୁଣ୍ଡ, ପିଆଜ, ଦହି ଆଉ ମିର୍ଚ ସେଉ ଦୁଇ ରକମ। କେତେ କିଲୋ? 15-20 କିଲୋ ଭିତରେ ଆଉ। 15-20 କିଲୋ ସରିଯାଉଛି। କଣ କଣ ମିଶେଇଲୁ ଏଠି? ଏଠି ନୁହଁ, ଜିରା ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ, ଦହି ଆଉ ମିର୍ଚ ସେଉ ଦୁଇ ରକମ। ପଠେଇଦେବି।